ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା ଆପଣମାନେ ସବୁବେଳେ ବି ଭଲରେ ରୁହନ୍ତୁ, ଏତିକି ମୋର କାମନା। ଯାହାର ତ ଭଲ ସେ କାଳିଆ ଠାକୁର ଛଡ଼େଇ ନେଇଯାଇଛି, ଆଉ ଯାହାକୁ ତ ଦୁଃଖ ଦେଇଛି। ଆପଣମାନେ ସବୁବେଳେ ହସୁଥାନ୍ତୁ, ହସ ଖୁସିରେ ରହୁଥାନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ସମୟ ରାତି 9:30-40 ପାଖାପାଖି ହେବ। ଘର କାମ ସରିଲା, ଆଉ ଦୋକାନ କାମ ବି ବନ୍ଦ କରିସାରିଲାଣି। ଦୋକାନ ବି ବନ୍ଦ ହେଇଯାଇଛି। ଖରା ସକାଶେ ଆରମ୍ଭ ହେଇଗଲା ଖରା ଦିନ। ଖରା ପାଇଁ ରାତିରେ ରୋଷେଇ କରିବାକୁ ପଡ଼ୁଛି, ଆଉ ଦିନରେ କରୁନି। ରାତିରେ ରୋଷେଇ କରିଦେଉଛି, ଦିନରେ ଆମେ ପଖାଳ ଖାଉଛୁ। ମୁଁ ପଖାଳ ଖାଉଛି, ମୋ ବୋଉ ପଖାଳ ଖାଉଛି, ପିଲାମାନେ ସ୍କୁଲ ପଖାଳ ଖାଇକି ଯାଉଛନ୍ତି। ଆଉ ତ ଆଜି ବାରି ଗଛରୁ ଦୁଇଟା ସଜନା ଛୁଇଁ ତୋଳିଥିଲି। ବେସର ବଟା ବଟି ଗ୍ରାଇଣ୍ଡର 3ଟା ଗ୍ରାଇଣ୍ଡର ସାଙ୍ଗମାନେ ମୋର ଅଛି। କିନ୍ତୁ ସେ ମାଇପି କାମ ମୋତେ ଟିକେ ତକଲିଫ ହୁଏ। ସେ ବାଟି ଦେବା, ଛିଟିକି ଯିବ, କେଉଁଠି ପାଣି ବହି ପଡ଼ିଲା, ସେଟା ମୁଁ ଟିକେ କଷ୍ଟ ମୋତେ ହୁଏ। ଆଜି ଜଣେ ପଡ଼ିଶା ଘରଠୁ ବେସର ସୋରିଷ ବାଟିକି ଆଣିକି ଆଇଲେ। ମୋ ସାନ ବୋଉ କହିଲା, ବାବା ମାମା ଆଳୁ ବାଇଗଣ ସଜନା ଛୁଇଁ ବହୁତ ବଢ଼ିଆ ଭାବରେ କରେ, ଟମାଟୋ ପକେଇକି। ଆଉ ତମେ ସେମିତି କରିପାରିବନି। ମୋ ଆଖିରୁ ଲୁହ ଗଳି ପଡ଼ିଲା ସାଙ୍ଗ, କିନ୍ତୁ ମୁଁ କରିପାରୁନି। କାହିଁକିନା ମୋ ପାଖେ ସମୟ ବହୁତ କମ୍ ରହୁଛି। ଏଇଥିପାଇଁ ରହୁଛି, ରାତି 4ଟାରୁ ଉଠୁଛି। ଆଗରୁ ବି ଉଠେ, ରାତି 4ଟାରୁ ଉଠୁଛି। 4ଟାରୁ ଉଠିଲା ପରେ ପିଲାମାନେ ତ ଏବେ ଖାଇକି ଶୋଇପଡ଼ିଲେଣି। ମୁଁ ମୋର ଦୋକାନ ଭିତରେ ବସିଛି। ଦେଖନ୍ତୁ ସାଙ୍ଗମାନେ, ହେଇଛି ମୋ ଖାଦ୍ୟ ଦେଖନ୍ତୁ। ଭାତ, ସଜନା ଛୁଇଁ ଝୋଳ, ଲେମ୍ବୁ କଞ୍ଚାଲଙ୍କା ଚକଟା ହବ। ମିଛ କହିବା ଯୋଗ୍ୟ ଆମର ନାହିଁ, ଆମେ ମିଛ କହିବାଟା ବି ଠିକ୍ ନୁହଁ। ମୋ ବୋଉ କହିଲା ବେସର କରିବା, ମାମା କରେ। ମୋତେ ଆଖିରୁ ଲୁହ ବାହାରି ପଡ଼ିଲା। ସେ ବହୁତ ଜିନିଷ କରିକି ଦିଏ, କିନ୍ତୁ ମୁଁ କରିପାରୁନି, ମୋ ପାଖେ ସମୟ ହେଉନି। 4ଟା ରାତିରୁ ଉଠିବି, ଦୋକାନ ଖୋଲିବି। ଦୋକାନ ଖୋଲିକି ମୋ ନିତ୍ୟକର୍ମ ଅଧଘଣ୍ଟା। 4:30ଟାରେ ଦୋକାନ ସଟର ଟେକିବି। ଯାହା 2-4 କପ୍ ବିକ୍ରି ହେଉଛି କି ଯାହା ହେଉଛି, ଯେତିକି ଭଗବାନଙ୍କ ପାଇଁ ଆଶୀର୍ବାଦରୁ ଚା ଫା ବିକ୍ରି କରିକି ସେଠୁ ଠିକ୍ 8:30 9ଟା ଭିତରେ ଦୋକାନ ବନ୍ଦ କରିକି ପୁଣି ଘରକୁ ଯିବି। ପିଲା ଯିବେ 9:30ରେ ସ୍କୁଲ। କ'ଣ ଖାଇଲେ, କ'ଣ ନାହିଁ, କ'ଣ ହେଇଛି, କ'ଣ ନାହିଁ, କ'ଣ କରିବାକୁ ପଡ଼ିବ। ଆଳୁ ସିଝା ହଉ, ମିକ୍ସଚର ହଉ, ଟମାଟୋ ସେକା ହଉ, ଯାହା ହଉ ଟିକେ କଲେ ସେ ଖାଇକି ସ୍କୁଲ ଯିବେ। ତାପରେ ପୁଣି ଘର ନିତ୍ୟକର୍ମ, ଯାହା ବାସନଠୁ ଧରିକି ହାଣ୍ଡି ଚୁଲି ପର୍ଯ୍ୟନ୍ତ ଯାହା ଥାଏ ସେସବୁ କରିବାକୁ ପଡ଼ିବ। କରିସାରିଲା ପରେ ଟିକେ ରେଷ୍ଟ ଦ୍ୱିପହରେ ନେଉଛି, 1-2 ଘଣ୍ଟା ଖଣ୍ଡେ। ପୁଣି 2ଟା-3ଟାରେ ଦୋକାନ ଖୋଲା ଆରମ୍ଭ ହେଉଛି। ରାତି 9ଟା 10ଟା ଏମିତି ବନ୍ଦ ହେଉଛି। ସାଙ୍ଗମାନେ, ମୋତେ ଜଣେ ମୋ ଭିଡ଼ିଓରେ କମେଣ୍ଟ କରିଛନ୍ତି, ତମର କ'ଣ ସାର୍ଟ ନାହିଁ, ତମେ ସାର୍ଟ ପିନ୍ଧୁନ କାହିଁକି? ମୁଁ ତାଙ୍କୁ ଏଇଠି କହିବାକୁ ଚାହୁଁଛି, 32 ଖଣ୍ଡ ସାର୍ଟ ଅଛି। ମୁଁ ଜଣେ ଡ୍ରାମା ଆର୍ଟିଷ୍ଟ, ଷ୍ଟେଜ୍ ଆର୍ଟିଷ୍ଟ। 32 ଖଣ୍ଡ ସାର୍ଟ ଅଛି, କିନ୍ତୁ ଭାଇ ସଫା କରିବାକୁ ମୋ ପାଖେ ସମୟ ନାହିଁ ରେ। ମୁଁ ସଫା କରିପାରୁନି। ସଫା ହେଉଛି ମୋର ଆଲର୍ଜି। ମୋ ସ୍ତ୍ରୀ ଥିଲାବେଳେ ମୁଁ ଗାଧେଇବି, ସେ କହିବ ତମେ ଲୁଙ୍ଗି ସେଇଠି ଥୋଇ ଦେଇକି ଆସ, ଗାମୁଛା ଥୋଇ ଦେଇକି ଆସ। ମୁଁ ସଫା କରିପାରେନି, ମୋତେ ଟିକେ କଷ୍ଟ ସଫାଟା।
ସେଥିପାଇଁ ମୁଁ ତାପରେ ଦ୍ୱିତୀୟ କଥା, ମୁଁ ଗୋଟେ ପୁଅ ପିଲାଟା, ଯଦି ସାର୍ଟ ନ ପିନ୍ଧି କିଛି ଅସୁବିଧା ନାହିଁ। ତମେ ଦେଖିପାର ନ ଦେଖିପାର, ଝିଅ ପିଲାଗୁଡ଼ାକ ସାର୍ଟ ଖୋଲି ଦେଉଛନ୍ତି ତାଙ୍କୁ ଦେଖିବ, କିନ୍ତୁ ଗୋଟେ ପୁଅ ପିଲାଟା ଯେଉଁ ସାର୍ଟ ଖୋଲିଦେଲା ତାକୁ କମେଣ୍ଟ କରିବ। ଆଉ ଜଣ ଭାଇକି ଧନ୍ୟବାଦ ଦେବି, ସିଏ ମୋତେ କମେଣ୍ଟ କରିଛି, ବଢ଼ିଆ କମେଣ୍ଟଟେ କରିଛି। ଧୈର୍ଯ୍ୟ ଧର, ପିଲାମାନଙ୍କୁ ପଢ଼ାଅ, ଆଗକୁ ନିଅ, ତମ ନିଜ ଦେହକୁ ବି ଦେଖ। କିନ୍ତୁ ମୁଁ ଏତିକି କହୁଛି ଭାଇ, ତମେ ଯାହା କହିଛ 100ରେ ମୁଁ ତମକୁ ସାଲୁଟ ମାରୁଛି, କିନ୍ତୁ ମୋ ନିଜ ଦେହକୁ ମୁଁ ଦେଖିପାରୁନି ରେ ଭାଇ, କେମିତି ଦେଖିବି? ତମେ ନିଜେ ଚିନ୍ତା କର। ଏତେ ବଡ଼ ଦାୟିତ୍ୱ ଭିତରେ ମଣିଷ ବଞ୍ଚିଛି, 2 ଲକ୍ଷ ଟଙ୍କା କରଜରେ ଅଛି, 3 ଲକ୍ଷ ଟଙ୍କା ଥିଲା, ଲକ୍ଷେ ସୁଝି ସାରିଲାଣି, ଆଉ 2 ଲକ୍ଷ ଟଙ୍କା କରଜରେ ଅଛି। ମୋର ଚପଲ ହଳେ ନାହିଁ, କିନ୍ତୁ ପିଲାମାନେ ଚପଲ ପିନ୍ଧିବେ ନୂଆ। ମୋର ଆଜି ଭଲ ନାହିଁ ମନ୍ଦ ନାହିଁ, ମୁଁ ସେଟାକୁ ଆଡ଼ଜଷ୍ଟ କରିଦେଉଛନ୍ତି, କିନ୍ତୁ ପିଲାମାନଙ୍କ କଥାକୁ ଆଗ। ଆଉ ମୁଁ କେମିତି ବଞ୍ଚିବି ଭାଇ ଭଲରେ କହୁନା? ମୋ ଭଲଟା ବା ମୋ ସ୍ତ୍ରୀ ଛଡ଼େଇ ନେଇକି ଚାଲିଗଲା। ସିଏ ହିଁ ଦେଖୁଥିଲା ଭଲ ମନ୍ଦ, ଦିନକୁ 3 ଥର ଡାକୁଥିଲା, ଖାଅ ଖାଅ ଖାଅ, ଖାଇବ ନା ଖାଇବନି, ଭିଡ଼ି ଘୋଷାଡ଼ିକି ଖୁଆଉଥିଲା। ଯେଉଁ କଥାରେ ଅଛି 12 ତୁଣ 13 ଭଜା, ସବୁ କିଛି କରିକି ଥୋଇ ଦେଉଥିଲା। ତଥାପି ମୁଁ ଅଭିମାନ କରିବି, ମିଶିକା ଅଭିମାନ କରିବି ତା ସାଥିରେ, ମୁଁ ଏଇଟା ଖାଇବିନି, ଏଇଟା କାହିଁ ଦେଲାନି। ସେ ପୁଣି ବି ପରିଶ୍ରମ କରିକି କରେ, ସବୁକିଛି କରିକି ମୋ ପାଖେ ଥୋଇ ଦେଉଥିଲା, ତମେ ଖାଅ। କିନ୍ତୁ ଏବେ ଭୋକ ହଉନି। ସେଇ ଜିନିଷଟା ଭାବୁଛି, ସେ ବହୁତ ଉପକାର କରିକି ଦେଉଥିଲା, କିନ୍ତୁ ମୁଁ ଗୋଟାଏ ବି କରିପାରୁନି। ଇଏ ହେଉଛି ନିତିଦିନିଆ କଥା ସାଙ୍ଗମାନେ। ଜୀବନ ଉପରେ ମୋର ବି ଗ୍ୟାରେଣ୍ଟି ନାହିଁ, କାରଣ କଷ୍ଟ ଆଉ ଟେନସନ୍ ପ୍ରବଳ, ବିପି ହାଇ ହେଇଗଲି ମୋର। କିଛି ଚେକଅପ୍ ବି କରିବାକୁ ମୋତେ ସମୟ ପାଉନି। ଆପଣମାନେ କହିବେ ବିପି ଚେକଅପ୍ କରିଦିଅ, ମେଡ଼ିସିନ ଖାଅ, ଡାକ୍ତର ଦେଖା, କିନ୍ତୁ ଭାଇ ଟାଇମ୍ କାହିଁ? ଏମିତି ଏକ ଜଞ୍ଜାଳରେ ମୁଁ ଛନ୍ଦି ହେଇଯାଇଛି, ସେଥିରୁ ମୁକ୍ତି ମିଳିବା କଷ୍ଟ। ହଉ, ସେ ଯାହା ବି ହଉ, ଯେଉଁ ଭାଇମାନେ ଭଲ କମେଣ୍ଟ କରୁଛନ୍ତି ତାଙ୍କୁ ଧନ୍ୟବାଦ, ଆଉ ଯେଉଁ ଭାଇମାନେ ଖରାପ କମେଣ୍ଟ କରିକି କହୁଛନ୍ତି ସେ ମୋ ଭିଡ଼ିଓକୁ ଦେଖୁନି, ମୁଁ ତାଙ୍କୁ ଏତିକି କହୁଛି, ଆଉ କିଛି କହୁନି। ସମୟ ପାଖାପାଖି 10ଟା ପାଖାପାଖି ହେଇଗଲି, କ'ଣ 2ଟା ଖାଇଦେବି ହେଇଛି ସାଙ୍ଗମାନେ, ଏଇସବୁ ଥୁଆ ହେଇଛି ଦେଖ ଏଠି। ଇଏ ହେଉଛି ଗରିବ ଘରର ଖାଦ୍ୟ ଆଜ୍ଞା। ଖାଇଦେଇକି ଟିକେ ରେଷ୍ଟ ନେବି, ନିଦ ତ ହଉନି, ପୁଣି ଯାଇ 4ଟା ରାତିରୁ ଉଠିକି ମୋ ସଂସାର ଆରମ୍ଭ କରିବି। ରହୁଛି। ଜୟ ଜଗନ୍ନାଥ, ଜୟ ମା ଦକ୍ଷିଣକାଳୀ, ଜୟ ମା ନମକାନୀ ବୁଢ଼ୀ। ଆପଣମାନଙ୍କ ଦିନ ରାତି ହସ ଖୁସିରେ ଭରି ଦିଅନ୍ତୁ। ମୋ ଭିଡ଼ିଓ ଟିକେ ଆପଣମାନେ ଆଗକୁ ବଢ଼ାନ୍ତୁ, ଏତିକି କହୁଛି, ରହୁଛି।